ଷୋଳ ଶୂନ୍ୟ ନାହିଁ ତାର ନାମରେ ଜ୍ୟୋତି ପାଦ ପାଣି ନାହିଁ ଯାର ନାମରେ ସ୍ଥିତି ଦେହ ନାହିଁ ଅଦେହରେ କରିଅଛି ବାସ ଅଜପା କର୍ମାଣ ଅଭ୍ୟାସେ ଅଦୃଶ୍ୟ ନୁହେଁ ଅଚ୍ୟୁତ ସେ ଅଣାକାରମୟୀ ଜୀବ ନୁହେଁ ଅଜୀବ ସେ ପରମରେ ରହେ ବ୍ରହ୍ମାଣ୍ଡ ମଧ୍ୟରେ ବ୍ରହ୍ମ ବୋଲନ୍ତି ଯାହାଙ୍କୁ ବନ୍ଧ୍ୟା ହୋଇ ଜାତ କଲା ପରମ ପୁତ୍ର ନୁହେଁ ଆଖଣ୍ଡଳ ସ୍ଥାନେ ଦିଅ ମନ ବୁଦ୍ଧି ଜହିଁ ନାହିଁ ନାହିଁ ସିଆ ଚୈତନ ନୟନରେ ନାହିଁ ବେଦେନୁ ହଇ କରାଟ ଅଷ୍ଟାଙ୍ଗ ଯୋଗରେ ଯଦି ନ ପାଇଲେ ଭେଟ ପୂର୍ଣ୍ଣାନନ୍ଦ ଉପରେ ସେ ପରମରେ ନାହିଁ ପଞ୍ଚରତ୍ନ ବଣା ଯେ ହୁଅନ୍ତି ସେହି ଠାଇଁ ପବନ ନଗମେ ଚନ୍ଦ୍ର ସୂର୍ଯ୍ୟ ନଗମାଇ ଗୁରୁ ଶିଷ୍ୟ ମନ୍ତ୍ର ଯନ୍ତ୍ର ସେଠାବକୁ ନାହିଁ ପୂଜାବ୍ରତ ତୀର୍ଥ ଯଜ୍ଞ ତ୍ରିଗୁଣ ବାହାର ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ନହିଲା ଗୋଚର কথନ ନୁହଁ ଅକଥନ ପ୍ରମିତା ଯଶବନ୍ତେ ବୁଝାଇଲେ ପ୍ରଭୁ ଜଗନ୍ନାଥ କଥନ ନୁହଁ ଅକଥନ ପ୍ରମିତ ଯଶବନ୍ତେ ବୁଝା